ନମସ୍କାର। ସମୟ ରାତି 8:30 ଆପଣ ଦେଖୁଛନ୍ତି ଅର୍ଗସ ନ୍ୟୁଜ ଏବଂ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରୋକଠୋକକୁ ସ୍ୱାଗତ କରୁଛି। ମୁଁ ସନ୍ତୋଷ। ରୋକଠୋକର ଆଜି ସ୍ୱତନ୍ତ୍ର ଆଲୋଚନାର ବିଷୟବସ୍ତୁ ହେଉଛି ପୁଣି ନଗଡ଼ା ପରି ବେସାହାରା କାହିଁକି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଅନେକ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିଥାଉ ଏବଂ ଆଲୋଚନା ପର୍ଯ୍ୟାଲୋଚନା କରିଥାନ୍ତି, ତର୍କ ବିତର୍କ କରିଥାନ୍ତି, ଅନେକ ଅତିଥି ଆମ ସହିତ ସାମିଲ ହୋଇଥାନ୍ତି। ତା ଭିତରେ କେଉଁଟା ସୁବିଧାର ବାଟ, ସମସ୍ୟା କେଉଁଠି, ଅନେକ ସମ୍ପର୍କରେ ଆମେ ଆଲୋଚନା କରିଥାନ୍ତି। ଆଜି ଗୋଟିଏ ସଂଗୀତ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମର ଆଲୋଚନା। କିଛି ଚିତ୍ର ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ଏ ଚିତ୍ର ଦେଖିଲେ ଆପଣ ହିଁ କହିବେ ଯେ ବାସ୍ତବରେ ଏଭଳି କିଛି ଘଟଣା କ'ଣ ଆମ ରାଜ୍ୟ ଭିତରେ ଅଛି। ନଗଡ଼ା ଶବ୍ଦଟି ଯେତେବେଳେ ଆମ ସାମ୍ନାକୁ ଆସେ, ନଗଡ଼ା ଶବ୍ଦଟି ଯେତେବେଳେ ଆମ ସାମ୍ନାକୁ ଆସେ, ଆମେ ସେତେବେଳେ ଭାବନ୍ତି ଅପପୁଷ୍ଟିର ଶିକାର ହେଉଥିବା ଇଏ ଶିଶୁମାନଙ୍କୁ। ଯେତେବେଳେ ଆମେ ସମସ୍ତେ ଭାବନ୍ତି, ଚିନ୍ତା କରନ୍ତି ଯେ ଖାଇବା ପାଇଁ ଶିଶୁମାନେ କିଭଳି ଭାବରେ ସଂଘର୍ଷ କରୁଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛି କାକଟପୁର ବ୍ଲକର CDPO ଅଫିସରୁ ମାତ୍ର 100 ମିଟର ପାଖର ଦୃଶ୍ୟ। ଦୃଶ୍ୟ ଏଇଠି ଆମେ ଆପଣଙ୍କୁ ସୂଚନା ଦେଖିବାକୁ ଚାହୁଁଛୁ। ଏଇ ଯେଉଁ 6 ଜଣ ଶିଶୁ, ୟା ଭିତରେ ଗୋଟିଏ 8 ମାସର ଛୋଟ ଶିଶୁଟିଏ ମଧ୍ୟ ଅଛି, ଯିଏ ଭାତ ଚକଟା ଖାଉଛି ଏବଂ ସେ ବୁଝିପାରୁନି ଯେ ତା'ର ଦେହ ପ୍ରତି କେଉଁଟା ଭଲ କେଉଁଟା ଖରାପ। ଇଏ ଦୁଃଖ ଦେଖିଲେ ହୁଏତ ଆମ ସମସ୍ତଙ୍କ ଆଖିରେ ଲୁହା ଆସିବ ଏବଂ ଆମ ସମସ୍ତଙ୍କୁ ବ୍ୟଥିତ କରିବ, କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୁରା ଗ୍ରାଉଣ୍ଡ ଜିରୋରେ ସରକାରଙ୍କ ବ୍ୟବସ୍ଥା ପର୍ଯ୍ୟନ୍ତ ସବୁଠି ଆମେ ପ୍ରସଙ୍ଗ ଉଠାଇବା ଏବଂ ଶିଶୁ ଅଧିକାର ଆଇନଠୁ ଆରମ୍ଭ କରି ଶିଶୁ ଅଧିକାର କମିଶନ କଥା, ଏମିତି ଅନେକ ପ୍ରସଙ୍ଗ ସରକାର ଯୋଜନା କରିଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ନା ଅଙ୍ଗନବାଡ଼ି କର୍ମୀ ନା ଆଶାକର୍ମୀ ଆଜି ତାଙ୍କ ପାଖରେ ପହଞ୍ଚିଛନ୍ତି। ସେ ଛୋଟ ଛୁଆଙ୍କୁ ନା ଦିନେ ଯେଉଁ ଖାଦ୍ୟ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଦିଆଯାଉଛି, ଯେଉଁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି, ନା ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଛି। ଦୁଃଖଦ ଘଟଣା, ସେମାନଙ୍କର ବାପା ମା' ମଧ୍ୟ ତାଙ୍କୁ ଛାଡ଼ି ଦେଇଛନ୍ତି ଏବଂ ସେମାନେ ମଧ୍ୟ ବେସାହାରା ହୋଇଛନ୍ତି। ଘଟଣା ତମାମ ପ୍ରସଙ୍ଗରେ ଆମ ସହିତ ଆଜି ଅତିଥି ଯୋଡ଼ି ହୋଇଛନ୍ତି, ଅତିଥିମାନଙ୍କୁ ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆମ ସହିତ ଅତିଥି ଅଛନ୍ତି, ବେଣୁଧର ସେନାପତି ଅଛନ୍ତି, ଡାଇରେକ୍ଟର ଚାଇଲ୍ଡଲାଇନ୍, ତାଙ୍କ ସହିତ ଯୋଡ଼ି ହେବେ ଆମ ସହିତ। ପୁରା କାକଟପୁରରୁ ମଧ୍ୟ ସମାଜସେବୀ ଆମ ସହିତ ଯୋଡ଼ି ହେବେ ନର୍ଗିସ୍ ବାହାର ଏବଂ ଶ୍ରୀକାନ୍ତ ପାକଳ ସୂଚନା ଅଧିକାର କର୍ମୀ ମଧ୍ୟ ଆମ ସହିତ ଯୋଡ଼ି ହେବେ। ସିଧାସଳଖ ଯିବା ନର୍ଗିସ୍ ବାହାର, ଯେହେତୁ ଆପଣଙ୍କ ସ୍ଥାନୀୟ ଅଞ୍ଚଳର ମ୍ୟାଡ଼ାମ, କେମ୍ ଦେଖୁଛନ୍ତି ଯେ ଏ ଗୋଟିଏ ସ୍ଥିତି, ଜଣେ ଦିବ୍ୟାଙ୍ଗ ଅଜା ତାର 8ଟି ପରିବାର କୁଟୁମ୍ବକୁ ପ୍ରତିପୋଷଣ କରିବା ତା ପକ୍ଷରେ ସମ୍ଭବ ହୋଇପାରୁନି। ସତରେ ବର୍ତ୍ତମାନ ସମୟରେ ହୁଏତ ଇଏ ଲକଡାଉନ୍ ସ୍ଥିତି ଆହୁରି ସେମାନଙ୍କୁ ବ୍ୟଥିତ କରୁଛି। ଏ ଦୃଶ୍ୟ ଦେଖିଲେ କାକଟପୁରର CDPO ଅଫିସରୁ 100 ମିଟର ଦୂରରେ ଥିବା ଏ ଦୃଶ୍ୟକୁ ଦେଖିଲେ ଆପଣ କେମିତି ଭାବୁଛନ୍ତି? ସରକାରୀ ବାବୁ, ବଡ଼ ବଡ଼ ଗାଡ଼ି, ବଡ଼ ବଡ଼ ଅଧିକାରୀ, ସ୍ଥାନୀୟ ଲୋକ, ସରପଞ୍ଚ, ୱାର୍ଡ଼ ମେମ୍ବର, ଅନେକ ଲୋକ ଅଛନ୍ତି, କାହାର ନଜର କେମିତି ପଡ଼ିଲାନି ଆଜ୍ଞା? ବର୍ତ୍ତମାନ ତାଙ୍କର ନଜର ପଡିପାରୁନି, ଏଇଥିପାଇଁ ସେ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି। ଇଲେକ୍ସନ ସମୟରେ ସେ ପାଦରେ ଆସିଲେ ତାଙ୍କୁ ନଜର ପଡିଥାନ୍ତା, ବର୍ତ୍ତମାନ ସେ ବଡ଼ ବଡ଼ ଗାଡ଼ିରେ ଆସୁଛନ୍ତି। ମାତ୍ର 100 ମିଟର ଦୂରରେ CDPO ଅଫିସ, ସେଠୁ 100 ମିଟର ଦୂରରେ BDO ମହାଶୟ, ତାପରେ ଆମର PhDର ଯୋଉ ଇଏର ଆସୁଛି ଖାଦ୍ୟ ବଣ୍ଟନ ପାଇଁ, ସେମାନେ ଜାଣିପାରୁନାହାନ୍ତି। ସେଇ ବାଟରେ ଯିବା ଆସିବା ବାଟ ହଉଛି ଆମର ଚେୟାରମ୍ୟାନ, ସରପଞ୍ଚ, ନୋମିନି, ସେ ବାଟରେ ଯିବା ଆସିବା କରୁଛନ୍ତି। ପ୍ରଥମେ ମୁଁ କହିବି ଯେ 8 ମାସର ଶିଶୁ, ସେଠି ଆଙ୍ଗନବାଡି କର୍ମୀ ଏବଂ ଆଶା କର୍ମୀ, ଯେତେବେଳେ ଶିଶୁଟି ମା ପେଟରେ ଥିଲା 3 ମାସ ବେଳରୁ ତାଙ୍କର ଖାତା ହେବା କଥା, ସେ ସମୟରେ ଗର୍ଭବତୀ ମାଙ୍କୁ ଖାଦ୍ୟ ଦେବା କଥା। ବର୍ତ୍ତମାନ ଶିଶୁ 8 ମାସର, ତାକୁ ଅଣ୍ଡା, ସୁଜି, ଛତୁଆ ଏସବୁ ମିଳିବା କଥା, ଏଥିରୁ ସେ କଣ ପାଇଁ ବଞ୍ଚିତ ରହିଲେ? ଖାଲି 8 ମାସର ଶିଶୁ ନୁହଁ, ତାଙ୍କ ସାଙ୍ଗରେ ରହିଛନ୍ତି ବର୍ଷେକର, 1.5 ବର୍ଷ, 2 ବର୍ଷର ପିଲା, ଏମାନଙ୍କୁ ସେ କେତେ ଦୂର, ଯେ କି CDPO ମହାଶୟା ସେଇଠି 100 ମିଟର ଦୂରରେ ରହୁଛନ୍ତି, ଏ ପିଲାମାନେ ଭୋକ ଆକୁଳରେ କେମିତି ଜୀବନ କାଟୁଛନ୍ତି? ଅଳ୍ପ ଗଣ୍ଡିଏ ଭାତ ନେଇକି ତାଙ୍କ ସାଙ୍ଗରେ ସମସ୍ତେ ବସିଛନ୍ତି, କେମିତି ନଜର ପଡ଼ୁନାହିଁ ତାଙ୍କର ତାଙ୍କ ଉପରେ? ଇଲେକ୍ସନ ସମୟରେ ଚାଲିକି ଆସୁଛନ୍ତି, ବର୍ତ୍ତମାନ ବଡ଼ ଗାଡ଼ିରେ ଆସୁଛନ୍ତି ଆଜ୍ଞା, ଏସବୁ ଖାଲି କାଗଜ କଲମରେ ଚାଲିଛି। ଚେୟାରମ୍ୟାନ ମହାଶୟ ସେଇ ବାଟରେ ଆସୁଛନ୍ତି, ଏମାନେ କେମିତି ଜାଣିପାରୁନାହାନ୍ତି? ଦୁଃଖର ବିଷୟ ହେଲା ଯେ କେ CDPO ଆଙ୍ଗନବାଡି କର୍ମୀ ଏମାନେ ହେଲେ ତାଙ୍କର ଖାତା ତିଆରି କରିବା ପାଇଁ,
ଅନେକ ସମୟରେ ଆପଣ ଶିଶୁମାନଙ୍କ ଉପରେ ନଜର ରଖିଥାନ୍ତି, ଅନେକ ସମୟରେ ଆପଣମାନେ ଅନେକ ଶିଶୁଙ୍କୁ ଉଦ୍ଧାର କରିଥାନ୍ତି, କିନ୍ତୁ ଇଏ ଗୋଟିଏ ଭିନ୍ନ ପ୍ରସଙ୍ଗ ଯେଉଁଠି ଯେଉଁଭଳି ଭାବରେ ଗୋଟିଏ ଭାତ ଗିନାକୁ ଧରିକି ସମସ୍ତେ ଖାଉଛନ୍ତି ଏବଂ ଏଇ ଯେଉଁ ଚିତ୍ର ଆମକୁ ସମସ୍ତଙ୍କୁ ଦୁଃଖଦାୟକ ଘଟଣା ବ୍ୟତୀତ ଆମକୁ କରୁଛି ଯେ ଛଅ ଛଅଟି ପିଲା ଆଜି ବେସାହାରା ହୋଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଏବଂ ଘଟଣା ସମ୍ପର୍କରେ ଆପଣ କିଛି ଯୋଗାଯୋଗ କଲେଣି କି, ଏ ବିଷୟରେ କିଛି କାହାକୁ ଜଣାଇଛନ୍ତି? ମୋ କଥା ଶୁଭୁଛି ତ ଆପଣଙ୍କୁ? ଆଜ୍ଞା ଶୁଭୁଛି, ପୁରା ସ୍ପଷ୍ଟ ଭାବରେ ଶୁଭୁଛି, କୁହନ୍ତୁ। ମୁଁ ସମସ୍ତଙ୍କୁ ନମସ୍କାର କରିବି। ଏ ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ବର୍ତ୍ତମାନ, ମୁଁ କିଛି ସମୟ ପୂର୍ବରୁ ମୋ ପାଖକୁ ପଠା ହେଇଥିଲା ଏ ଚିତ୍ର, ମୁଁ ଦେଖିଲା ପରେ ଏଇଟା ଲାଗିଲା ମୋତେ କି ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। କ'ଣ ହେଇଛି ସେ ଘଟଣା ପଛରେ ମୁଁ ତାକୁ ଜାଣିବା ପାଇଁ ଖୁବ୍ କମ୍ ସମୟ ଭିତରେ ସମସ୍ତଙ୍କୁ କଣ୍ଟାକ୍ଟ କରିଛି। ମୁଁ କଲେକ୍ଟର ପୁରୀଙ୍କ ସହିତ ମଧ୍ୟ ତାଙ୍କୁ ଏ ଖବର ଟିକେ ଜଣାଇଛି। ଆମର ଯେଉଁ ସ୍ଥାନୀୟ ବିଧାୟକ ଯେ ମନ୍ତ୍ରୀ ଅଛନ୍ତି ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ତାଙ୍କୁ ମଧ୍ୟ ମୁଁ ଖବର ଦେଇଛି, ଏବଂ DCPO ଆମର ମନୋଜ ତ୍ରିପାଠୀ ଅଛନ୍ତି ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ସେ BDOଙ୍କ ସହିତ ଆଲୋଚନା କରିଛନ୍ତି ଏବଂ CDPOଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି, CWCକୁ ମଧ୍ୟ ଖବର ଦିଆହେଇଛି। ସୋ ଇମିଡ଼ିଏଟଲି ଆମେ ସବୁ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଅଛନ୍ତି, ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ସେମାନେ ଇମିଡ଼ିଏଟଲି ପ୍ରୋସିଡ଼ କରୁଛନ୍ତି। କାଲି ସକାଳ 9ଟାରେ ଯାଇ ତାଙ୍କ ଘର ପାଖରେ ପହଞ୍ଚିବେ, CDPO DCPO ପହଞ୍ଚିବେ ଏବଂ ତାଙ୍କ ସହିତ ଯାଇ BDO ଏବଂ ତହସିଲଦାର ମଧ୍ୟ ଯିବେ ସେଠିକି, ଯାଇକି ସେଠି ସେମାନେ ଇନକ୍ୱାରି କଲା ପରେ ଇମିଡ଼ିଏଟଲି ତାଙ୍କର ଆକ୍ସନ୍ ପ୍ଲାନ୍ ସେମାନେ ତିଆରି କରିବେ କି କ'ଣ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଯାହା ଖବର ମୋ ପାଖରେ ଅଛି, ସେଠି ଆଜି ଆମର ଅଙ୍ଗନବାଡ଼ିର ସୁପରଭାଇଜର ଯାଇଥିଲେ ଗୋଟେ ଇନକ୍ୱାରି କରିବା ପାଇଁ ଏବଂ ଇନକ୍ୱାରିର ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟରୁ ଯାହା ଜଣାପଡ଼ୁଛି କି ସେ ଏ ଯେଉଁ ବ୍ୟକ୍ତି ଜଣକ ସେଠି ଅଛନ୍ତି ପିଲାମାନଙ୍କୁ ନେଇକରି, ସେ ଆଉ ଗୋଟେ ପଞ୍ଚାୟତରେ ଏବଂ ଏଠି ଆଉ ଗୋଟେ ଅଛନ୍ତି, ଗୋଟେ ପଞ୍ଚାୟତରେ ଅଛି ଆଉ ଗୋଟେ ପଞ୍ଚାୟତରେ ଅଛନ୍ତି ଏବଂ ତାଙ୍କର ରେସନ କାର୍ଡ଼ ମଧ୍ୟ ଅଛି ବୋଲିକିରି ଯାହା ଖବର ବର୍ତ୍ତମାନ ସୁଦ୍ଧା ଆସୁଛି, କିନ୍ତୁ କାଲି ଏସ୍ପେକ୍ଟ ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ଆମେ କହିବୁ। ଏ ଯେଉଁ ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ସେଠି ଅଫିସରୁ କିଛି ଖାଦ୍ୟ ବି ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି, ଏଇଟା ଗୋଟେ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ମୁଁ ଦୀପଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛି ଏବଂ ସେ ଇମିଡ଼ିଏଟଲି କିଛି ବନ୍ଦୋବସ୍ତ କରିବେ ବୋଲିକିରି ମୋତେ କହିଛନ୍ତି। ସେ ଯାହା ବି ହଉ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ହାତ ବଢ଼େଇଛି, ଏହାକୁ ଯେକୌଣସି ପ୍ରକାର ସାହାଯ୍ୟ ଆବଶ୍ୟକ ପଡ଼ିବ। କଲେକ୍ଟର ମଧ୍ୟ କଥା ହେଇଛନ୍ତି CDPOଙ୍କ ସହିତ, ଏଇ ଟିକେ 5 ମିନିଟ୍ ଆଗରୁ ମୋତେ DCPO ଫୋନ୍ କରିଥିଲେ ପୁରୀରୁ, ସେ କହିଲେ ଯେ କଲେକ୍ଟରଙ୍କ ସହିତ ଆପଣ ଯେଉଁ ପଠାଇଥିଲେ ନ୍ୟୁଜ୍ ପଠାଇଥିଲେ ଅର୍ଗସ୍ TVର, ସେ ତାକୁ ଦେଖିଛନ୍ତି ଏବଂ ମୋ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ଏବଂ ମୋତେ ଇମିଡ଼ିଏଟଲି ସେଠିକି ପ୍ରୋସିଡ଼ କରିବା ପାଇଁକି ଏବଂ ଯେକୌଣସି କାର୍ଯ୍ୟ, ଯେକୌଣସି ଆକ୍ସନ୍ କରା ନିଆଯାଇପାରିବ ପିଲାମାନଙ୍କ ପାଇଁକି, ଯଦି ସେମାନଙ୍କୁ ରେସ୍କ୍ୟୁ କରାଯାଇପାରିବ ତାହେଲେ ରେସ୍କ୍ୟୁ କରାଯାଉ ଏବଂ ବା ଯାହା ତାଙ୍କୁ ଖାଦ୍ୟ ଦେବାକୁ ପଡ଼ିବ ତାକୁ ଦିଆଯାଉ ଏବଂ ଯାହା ଆକ୍ସନ୍ ପ୍ଲାନ୍ କରିବା କଥା ସେ ନିଜେ ସେଠିକି ଭିଜିଟ୍ କରିକି କରିବେ ବୋଲି ମୋତେ ନିଶ୍ଚିତ ଭାବେ, କାହିଁକି ନା ଗୋଟିଏ ଏଇଟା ଗୋଟିଏ ବ୍ୟଥିତ ପ୍ରସଙ୍ଗ ଏବଂ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦାୟକ ଘଟଣା ଯେ ଛଅ ଛଅଟି ପିଲା ଗୋଟିଏ ଭାତ ଗିନାରେ ଭାତ କଂସାରେ ଧରି କଞ୍ଚା ଭାତକୁ ଯେଉଁଭଳି ଭାବରେ 8 ମାସର ଶିଶୁଟି ଖାଉଛି ତାକୁ ବେଶୀ ଦେଖିଲେ ବେଶୀ ଦୁଃଖ ଲାଗୁଛି। ଆମେ ଶ୍ରୀକାନ୍ତ ପାକଡ଼ ଖୁବ୍ ଶୀଘ୍ର ସେନାପତି ବାବୁ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଶ୍ରୀକାନ୍ତ ପାକଡ଼ ଆମ ସହିତ ସୂଚନା ଅଧିକାର କର୍ମୀ ଯୋଡ଼ି ହୋଇଛନ୍ତି। ଶ୍ରୀକାନ୍ତ ବାବୁ, ସୂଚନା ଅଧିକାର ଅଭିଯାନ ନଗଡ଼ା ସମ୍ପର୍କରେ ଅନେକ ସବିଶେଷ ତଥ୍ୟ ସାମ୍ନାକୁ ଆଣିଛନ୍ତି, ଅନେକ ଘଟଣା ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିଛନ୍ତି, ତା ଭିତରେ ଅନେକ ଦୁର୍ନୀତିର ଗନ୍ଧ, ତାପରେ ସରକାରଙ୍କର ବିକାଶମୂଳକ ଚିନ୍ତାଧାରା, ତାପରେ ସେ ସବୁ ଯୋଜନା ଫ୍ଲପ୍, କିନ୍ତୁ ଠିକ୍ ପ୍ରଶାସନର ନାକ ତଳେ ଏଭଳି ଘଟଣା କେତେ ବ୍ୟଥିତ କରୁଛି ଏବଂ ଆମେ କ'ଣ ଏଥିରେ ଆଲୋଚନା କରିବାନି? ଏ ତ ଗୋଟିଏ ଦୁଃଖଦାୟକ ଘଟଣା, ଯେଉଁ ଘଟଣାକୁ ଆମେ ସମସ୍ତେ ଆଜି ଚର୍ଚ୍ଚା କରିବା ପାଇଁ ବସିଛନ୍ତି। 19 ଜଣଙ୍କ ଶିଶୁ ମୃତ୍ୟୁ ପରେ ଜାତୀୟ ସ୍ତରରେ ଓଡ଼ିଶା ସ୍ଥାନ ପାଇଥିଲା ଏବଂ ଗୋଟିଏ ଚର୍ଚ୍ଚାର ବିଷୟ ଜୋର ଧରିଥିଲା, ପୁଣି ଥରେ ଏ କାକଟପୁରର ଚିତ୍ର କେମିତି ଦେଖୁଛନ୍ତି? ଦେଖନ୍ତୁ, ବାସ୍ତବରେ ଆପଣ ନଗଡ଼ାର ଘଟଣା ତ ବାରମ୍ବାର ପ୍ରକାଶିତ କରୁଛନ୍ତି, ଆମେ ବି ସେଥିପାଇଁ ଲଢ଼ିଛୁ, ଲୋକାୟୁକ୍ତର କେସ୍ ମଧ୍ୟ ଚାଲିଛି, ଲୋକାୟୁକ୍ତ ମଧ୍ୟ ସେଠିକୁ ଇନକ୍ୱାରି କରି କରିବା ପାଇଁ ଯିବା କଥା, ବାସ୍ତବରେ ଏଇ କରୋନା ଯୋଗୁଁ ଯାଇପାରୁନାହାନ୍ତି। କିନ୍ତୁ ଏଇ ଯେଉଁ ଘଟଣାଟି ଆମେ ଦେଖିଲୁ, କରୋନାଠାରୁ ଆକ୍ଚୁଆଲି ଆହୁରି ମାନେ ବେଦନାଦାୟକ ଏବଂ ବାସ୍ତବରେ ଘଟଣାଟି ଦେଖିଲେ ଆଖିରେ ଲୁହା ଆସିଯାଉଛି। ଦେଖନ୍ତୁ, ମାତ୍ର ଭୁବନେଶ୍ୱରଠାରୁ 60 କିଲୋମିଟର ଦୂରରେ ଏଭଳି ଜାଗାରେ
ଯଦି ପୁଣି CDP ଅଫିସ୍ଠାରୁ ମାତ୍ର 150 ମିଟର ଦୂରରେ ଏଇଭଳି ଭାବରେ ଯଦି ଗୋଟେ ପରିବାର ଏଇଭଳି ଭାବରେ 8ଟି ପରିବାର ଖାଇବା ପାଇଁ ନ ପାଇ କେବଳ ଭାତ ପାଇଁ ସଂଘର୍ଷ କରିବେ, ମାନେ ୟାଠାରୁ ରାଜ୍ୟର ଆଉ ଗୋଟେ ମାନେ ଯନ୍ତ୍ରଣା ଜର୍ଜରିତ ଗୋଟେ କିଛି ଘଟଣା କିଛି ନ ହୋଇପାରେ? ଦେଖନ୍ତୁ ମୁଖ୍ୟମନ୍ତ୍ରୀ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ପ୍ରତି ପଞ୍ଚାୟତ ବ୍ଲକ ଅଫିସର ଲେଖି, ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କର ଯେଉଁ ଛୁଆମାନଙ୍କର ଯେ ବର୍ତ୍ତମାନ ସମୟରେ ତାଙ୍କର ଯତ୍ନ ନେଉଛନ୍ତି ଯିଏ ହେଉଛନ୍ତି ତାଙ୍କର ଅଜା, ତାଙ୍କ କହିବା କଥା ଆଜି ପର୍ଯ୍ୟନ୍ତ ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚି ପାରିଲାନି। ଆଉ ସବୁଠୁ ଦୁଃଖଦାୟକ ଘଟଣା, ଏ 8 ମାସର ଶିଶୁଠୁ ଆରମ୍ଭ କରି ଯେଉଁ ଛୋଟ ଛୋଟ ଏବଂ ବଡ଼ ପିଲାଟି ପର୍ଯ୍ୟନ୍ତ ଏମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନା ଅଙ୍ଗନବାଡ଼ି କର୍ମୀ ନା ଆଶାକର୍ମୀ ପହଞ୍ଚି ପାରିଛନ୍ତି। କଥା ହେଉଛି ଦେଖନ୍ତୁ, ସେ ଛୋଟ ଆପଣ ଦେଖୁଥିଲେ 8 ମାସର ଶିଶୁଟି ବି ସିଏ ବି ଭାତ ଖାଇବା ପାଇଁ ସେଠି ସଂଘର୍ଷ କରୁଛି, ତାଙ୍କ ପାଖରେ ଆଉ କୌଣସି ଖଟା କି ଆଚାର କି କୌଣସି ଖାଇବା ପାଇଁ ଅନ୍ୟ କୌଣସି ମଧ୍ୟ ନାହିଁ, କିଛି ନାହିଁ। ଏବଂ ଆଉ ତାଙ୍କର ଜଣେ ଆଉ ଜଣେ କହୁଥିଲେ ପିଲା କି ଆଉ ଜଣେ କିଏ କହୁଥିଲେ, ମୁଁ ଦେଖୁଥିଲି ସେଠି, ସେ କହୁଥିଲେ ଯେଉଁ ତାଙ୍କୁ ଯେଉଁ ଭତ୍ତାଟି ମିଳୁଥିଲା ସ୍ଥାନୀୟ ସରପଞ୍ଚ ତାଙ୍କଠାରୁ ସେ ଭତ୍ତା ଆଉ 3 ମାସ ହେଲାଣି ଦେଉନାହିଁ, ଭତ୍ତା କାର୍ଡ଼ ନେଇଯାଇଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେ ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ଏବଂ ସରପଞ୍ଚକୁ ଗିରଫ କରିବା ଦରକାର। ବାସ୍ତବରେ ଯେତେବେଳେ ଗୋଟେ ଏତେ ଛୋଟ ପିଲା ସେ ଘରେ ଅଛନ୍ତି, ସେଠି ଯେଉଁ ଛୋଟ ପିଲାଙ୍କୁ ଅଣ୍ଡା ମିଳେ, ଚାଉଳ ମିଳେ, ଛତୁଆ ମିଳେ, ସେଗୁଡ଼ାକ କାହିଁକି ମିଳିଲାନି, କୁଆଡ଼େ ଗଲା? ତେଣୁ ସରକାର ଏଇ ଯେଉଁ ପୂର୍ବରୁ ବେଣୁଧର ସେନାପତି ମହାଶୟ କହୁଥିଲେ ଯେ ଜିଲ୍ଲାପାଳ ଏକଥା କହିଛନ୍ତି, ଯାଇକି ଦେଖିବେ ସବୁ କରିବେ, କିନ୍ତୁ ସରକାର ଜିଲ୍ଲାପାଳ ପ୍ରଥମେ ନିର୍ଦ୍ଦେଶ ଦେବା ଦରକାର, ସେ ଅଙ୍ଗନବାଡ଼ି କର୍ମୀକୁ ପ୍ରଥମେ ଜେରା କରିବା ଦରକାର, ଏ ସମସ୍ତ ସାମଗ୍ରୀ ହଡ଼ପ କରିଥିଲେ କୁଆଡ଼େ ଗଲା, ଏବଂ ସେ ସରପଞ୍ଚକୁ ଯେଉଁ ଭତ୍ତା ହଡ଼ପ କରୁଛନ୍ତି, ଇଏ 2 ଜଣଙ୍କୁ ପ୍ରଥମେ ଗିରଫ ଯଦି କରାଯାଆନ୍ତା ତାହେଲେ ତାଙ୍କୁ ପୁଣି ଉପଯୁକ୍ତ ନ୍ୟାୟ ମିଳିପାରନ୍ତା। ବର୍ତ୍ତମାନ ଯେହେତୁ ଆପଣ ଏଇଟାକୁ ଚ୍ୟାନେଲରେ ଦେଖେଇଲେ, ପ୍ରଶାସନ ସାଙ୍ଗେ ସାଙ୍ଗେ ଆକ୍ଟିଭ ହୋଇଯିବ, ତାଙ୍କୁ ହୁଏତ ଥଇଥାନ କରିପାରେ, କିନ୍ତୁ ଯେଉଁ ପ୍ରଶାସନିକ ବିଫଳତା ରହୁଛି, ଯେଉଁ ପ୍ରଶାସନିକ ଅପାରଗତା ରହୁଛି, ଆଉ ଯେଉଁ ଯାହାଫଳରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ସେମାନେ ଏଇଭଳି ଭାବରେ ସମସ୍ତ ଲୋକଙ୍କୁ ଏଇଭଳି ବ୍ୟବହାର କରୁଛନ୍ତି, ତେଣୁ ସେଇଟା ପୁଣି ଜାରି ରହିବ। କାଲି ଏମାନଙ୍କ କ୍ଷେତ୍ରରେ ରହିଛି, କାଲି ଆଉ କେଉଁଠି କ୍ଷେତ୍ରରେ ଏମାନେ ଅନ୍ୟ କୌଣସି ଜାଗାରେ ମଧ୍ୟ ହେବ। ଯଦି ସେ ଅଙ୍ଗନବାଡ଼ି କର୍ମୀଙ୍କୁ ଗିରଫ କରାଯାଆନ୍ତା, ତାଙ୍କୁ ଇମିଡିଏଟ୍ ସସ୍ପେଣ୍ଡ କରାଯାଆନ୍ତା, ସମସ୍ତ ତାଙ୍କୁ ସାମଗ୍ରୀ ଯେଉଁ ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଏବଂ ସେ ସରପଞ୍ଚକୁ ସସ୍ପେଣ୍ଡ କରା ନିଲମ୍ବନ କରାଯାଆନ୍ତା, ତେବେ ଯାଇକି ସରକାର ପ୍ରଶାସନ ସାଧାରଣ ଲୋକଟି ଚେତନ୍ତା, ଇଏ କୌଣସି ପ୍ରକାର କାମ କରନ୍ତା ନାହିଁ। ନିଶ୍ଚୟ ଏଭଳି କିଛି ଘଟଣା ଘଟିବା ପୂର୍ବରୁ ପ୍ରତ୍ୟେକଟି ଅଙ୍ଗନବାଡ଼ି କର୍ମୀ, ପ୍ରତ୍ୟେକଟି ସରକାରୀ ବାବୁମାନେ ତାଙ୍କ ଅଞ୍ଚଳରେ ନଜର ରଖିପାରନ୍ତେ ଯେ ଏଭଳି କୌଣସି ଘଟଣା, ଏଇ ନଗଡ଼ାର ଚିତ୍ର ଯଦି ଏଭଳି ଉନ୍ନତମାନର ଅଞ୍ଚଳରୁ ଆସିବ ତାହେଲେ ଏହା ଘଟଣା ଦୁଃଖଦାୟକ। ସିଦ୍ଧ ସେନାପତି, ଆପଣଙ୍କ ପାଖକୁ ପୁଣି ଥରେ ଯିବି ଯେ ନଗଡ଼ା ଚିତ୍ର କେବଳ ଏଇ କାକଟପୁର କି ଯାଜପୁର ଘଟଣା ନୁହଁ, ରାଜ୍ୟର ଅନେକ ସ୍ଥାନରେ ଅନେକ ସମୟରେ ଏମିତି ଆମେ ଅନେକ ଚିତ୍ର ଦେଖାଉଛୁ। ବାସ୍ତବରେ ଏହାର ସମାଧାନ କେତେ? କେବେ ଅପପୁଷ୍ଟିର ଯେଉଁ ଅପପୁଷ୍ଟିର ଶିକାର ହେଉଥିବା ଶିଶୁମାନଙ୍କୁ ଏ ସବୁଥିରୁ ଦୂରେଇ ରଖିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିଶୁମାନଙ୍କ ପାଇଁ ବିଶେଷ ଭାବରେ ଆଇନ ଅଛି, ବିଶେଷ ଭାବରେ ନିୟମ ଅଛି, ଏସବୁ କାହିଁକି କାର୍ଯ୍ୟକାରୀ ହୋଇପାରୁନି? କାହିଁକି ଏଭଳି ଗୋଟିଏ ଗୋଟିଏ ଉଦାହରଣ ଆସୁଛି ଯେଉଁ ଉଦାହରଣ ପୁରା ରାଜ୍ୟବାସୀଙ୍କୁ ବ୍ୟଥିତ କରୁଛି ଏବଂ ଆମ ସମସ୍ତଙ୍କୁ ଗୋଟିଏ ବିକାଶମୂଳର ଚିନ୍ତାଧାରା ଉପରେ ଆମକୁ ସମସ୍ତଙ୍କୁ ରୋକ ଲଗାଇବା ପାଇଁ ବାଧ୍ୟ କରୁଛି? ସୁକ୍ତ ସେନାପତି, ଦେଖନ୍ତୁ, ମୁଁ ପ୍ରଥମେ ଆର୍ଗସ୍ ଟିଭିକୁ ଧନ୍ୟବାଦ ଦେବି ଯେ ଏମିତି ଘଟଣା ଗୁଡ଼ିକ ସେ ଆଣୁଛନ୍ତି, ପଦାକୁ ଆଣୁଛନ୍ତି, ଲୋକଲୋଚନକୁ ଆଣୁଛନ୍ତି, ଏବଂ ତା ନେବା ପାଇଁକି ସରକାରଙ୍କୁ ବାଧ୍ୟ କରିପାରୁଛନ୍ତି, ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଯଦି ଦେଖିବେ ଭଲ ଭାବରେ ସରକାରଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ଭଲ ଯୋଜନା ଅଛି ଏବଂ ସେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ସରକାର ସବୁ ସ୍ତରରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ଯେଉଁମାନେ ଗ୍ରାଉଣ୍ଡ ଜିରୋ ଲେବୁଲରେ ରହିଲେ, ଯେଉଁମାନେ ତାକୁ କାର୍ଯ୍ୟରେ ପରିଣତ କରିବା କଥା, ଯେଉଁମାନେ ଏ ଯୋଜନାକୁ ନେଇକି ପିଲାମାନଙ୍କ ପାଖରେ ପହଞ୍ଚାଇବା କଥା ବା ଲୋକମାନଙ୍କ ପାଖରେ ପହଞ୍ଚାଇବା କଥା, ସେମାନଙ୍କ ଭିତରେ ସମସ୍ୟା ଅଛି ଏବଂ ହୁଏତ କିଛି ପେଟି ପଲିଟିକ୍ସ ହେଇପାରୁ ବା ତାଙ୍କ ଭିତରେ କିଛି ଦୁର୍ନୀତି ଥାଇପାରୁ ବା ସେ ଲୋକମାନେ ଆକ୍ଟିଭ ନୁହନ୍ତି, ଯେଉଁମାନେ କାମ କରିବା ପାଇଁ କି ଯେଉଁମାନଙ୍କୁ ନିଯୁକ୍ତି ଦିଆଯାଇଛି ଲୋକମାନଙ୍କ ପାଖରେ ପହଞ୍ଚାଇ ନାହାନ୍ତି। ଯୋଉଟା କହିଲେ ଆମର ସୂଚନା ଅଧିକାର ବନ୍ଧୁ ଯୋଉ କହିଲେ ଯେ ଗିରଫ କରିବା କଥା, ଗିରଫ କରିବାଟା ଗୋଟେ ବହୁତ ବଡ଼ ଜିନିଷ ହେଇଯାଉଛି, କିନ୍ତୁ ଆଟଲିଷ୍ଟ ଯଦି ସେମାନଙ୍କ ଉପରେ ଗୋଟେ ଆକ୍ସନ ନିଆଯାଆନ୍ତା, ଗୋଟେ ସରକାରୀ ସ୍ତରରେ ଆକ୍ସନ ନିଆଯାଆନ୍ତା, ଏଠି ଯେମିତି ଏଠି ଯେ ଅଙ୍ଗନବାଡ଼ି ୱାର୍କର ଯିଏ ସେଇ ଅଞ୍ଚଳରେ ଅଛି ତାଙ୍କ ନଜରକୁ କେମିତି ଆସିଲାନି ଯେ ଏତେ ଲୋକ ଏତେ ପିଲା ସେଠି ଅଛନ୍ତି ଖାଇବାକୁ ପାଉନାହାନ୍ତି, ଗୋଟେ ଖବରଦାତା ମାନେ ତାକୁ ସେ ଖବର ସଂଗ୍ରହ କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଯିଏ ସବୁଦିନ ସେଠିକି ଯାଉଛନ୍ତି ସେ ଖବରଟି ତାଙ୍କ ପାଖରେ ନାହିଁ।
ବା ଯଦି ତାଙ୍କ ପାଖରେ ଅଛି ସେ ତାକୁ ଜଣେଇ ନାହାନ୍ତି ବା ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଇପାରି ନାହିଁ। ସେଇଟା ନିଶ୍ଚିନ୍ତ ରୂପରେ ଗୋଟେ ପ୍ରକାର ଫେଲିଓର, ଯେଉଁମାନେ ଗ୍ରାଉଣ୍ଡ ଜିରୋ ଲେବୁଲରେ ଅଛନ୍ତି କାମ କରୁଛନ୍ତି ପିଲାମାନଙ୍କ ପାଇଁ, ଏଇଟା ଗୋଟେ ଫେଲିଓର ଜିନିଷ ଏବଂ ତାଙ୍କ ପ୍ରତି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ମଧ୍ୟ ଅଛି। ଦ୍ୱିତୀୟ କଥା ହେଉଛି ଯେ ଆମର ବର୍ତ୍ତମାନ ଯେଉଁ କୋଭିଡ ସିଚୁଏସନ୍ ଚାଲିଛି, ସେ କୋଭିଡ ସିଚୁଏସନରେ ବହୁତ ଲୋକ ଧନୀ ହଉ ଦରିଦ୍ର ହଉ ସମସ୍ତେ ସେଥିରେ ଆଫେକ୍ଟେଡ୍ ହେଇଛନ୍ତି। ବିଶେଷ ଭାବରେ ପିଲାମାନେ ଏଥିରେ ସାଂଘାତିକ ଭାବରେ ଆଫେକ୍ଟେଡ୍ ହେଇଛନ୍ତି। ଖାଲି ସେମାନଙ୍କୁ ଆମେ ଚିନ୍ତା କରୁଛୁ ଯେ ଖାଦ୍ୟ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସେମାନେ ଡିପ୍ରାଇଭ ହଉନାହାନ୍ତି, ସେମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ, କାଉନସେଲିଂ କ୍ଷେତ୍ରରେ ଏବଂ ବହୁତ ଅନ୍ୟାନ୍ୟ ବହୁତ କ୍ଷେତ୍ରରେ ମଧ୍ୟ ସେମାନେ ଡିପ୍ରାଇଭ ହେଉଛନ୍ତି, ସରକାରୀ ଯୋଜନା ଠାରୁ ଦୂରେଇ ରହୁଛନ୍ତି। ଏବଂ ଆମକୁ ବର୍ତ୍ତମାନ ସରକାର, ଯେହେତୁ ଏଇଟା ଗୋଟେ ନୂଆ ଜିନିଷ ଥିଲା ସରକାରଙ୍କ ପାଇଁ କି ସରକାର ଜାଣିନଥିଲେ କି ଏକ୍ଜାକ୍ଟଲି କ'ଣ ହବ କ'ଣ ନାହିଁ, ସୋ ତେଣୁ ଧୀରେ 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 ଲକଡାଉନ କରାଗଲା, ଅଧିକା ଷ୍ଟ୍ରଙ୍ଗ ଲକଡାଉନ କରାଗଲା, ଧୀରେ ଧୀରେ ହେଇକି ଲକଡାଉନ ବର୍ତ୍ତମାନ ଓପନିଂ କରାଯାଉଛି। ସରକାର ଯଦି ଆକ୍ସନ ମୂଳରୁ ନିଅନ୍ତି ତାହେଲେ ଏଇ ପ୍ରକାର ଘଟଣା ଆଉ ଭବିଷ୍ୟତରେ ଦେଖାଯିବନି। ନିଶ୍ଚିତ ଭାବେ ସୁକ୍ତ ସେନାପତି, ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଫେରିବି। ସ୍ୱଳ୍ପ ସମୟ ଆମ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ନର୍ଗିସ ବାହାର ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ, ଯେଉଁ କଥା ଯେଉଁ ସେନାପତି ବାବୁ କହୁଛନ୍ତି ଯେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ଯେଉଁ ଅଙ୍ଗନବାଡ଼ି କର୍ମୀ, ଯେଉଁ ସରପଞ୍ଚ ଡେଲି ଯାଉଛନ୍ତି, ତାଙ୍କ ନିଜ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଏବଂ ବିଶେଷ ଭାବରେ ଏଇ ସରକାରୀ କାର୍ଯ୍ୟାଳୟଠୁ 100 ମିଟର ଦୂରରେ ଥିବା ଏ ଜାଗା ଉପରେ କାହାର ନଜର କେମିତି ପଡ଼ିଲାଣି? ଆପଣ ସ୍ଥାନୀୟ ଅଞ୍ଚଳରେ ବସବାସ କରୁଛନ୍ତି, ପ୍ରକୃତରେ ଇଏ ଏଭଳି ପରିବାର ଗୋଟିଏ ଅଛି ନା ଆହୁରି ଅନେକ କିଛି ଚିତ୍ର ଅଛି ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିବା ଦରକାର? ଆଜ୍ଞା, ବହୁତ କିଛି ଅଛି, ଯାହାଫଳରେ କି ମୁଁ ଟିକେ ସଂକ୍ଷେପରେ କହିବାକୁ ଚାହୁଁଛି। ଦେଖନ୍ତୁ, ସେ ଏତେ ଦୁର୍ନୀତି ହଉଛି ସବୁ କ୍ଷେତ୍ରରେ ଯେ ସେମାନେ କହୁଛନ୍ତି ଆମେ ସରକାର ଲୋକ ନା ଆମେ ଆରେଷ୍ଟ ହେଇପାରିବୁ। ବର୍ତ୍ତମାନ ଆମର ସୂଚନା କମିଶନର ବାବୁ କହିଲେ ଯେ ଆରେଷ୍ଟ କଥା କହିଲେ, ଆମ ପାଇଁ ଆରେଷ୍ଟ ନାହିଁ। ବେଣୁ ବାବୁ ବି କହୁଛନ୍ତି ଯେ ନାଇଁ, ତାଙ୍କ ପାଇଁ କଣ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଆଜ୍ଞା, ସବୁ କାଗଜ କଲମରେ ରହିଯାଉଛି ଯେତେ ଦୁର୍ନୀତି ହଉଛି। ଯାହା ହଉ, ସେମାନେ କିଛି 5 ବର୍ଷ ତଳର କଥା କହୁଛି, ଯେତେବେଳେ ପିଲାମାନଙ୍କୁ ଯୋଉ ଖାଦ୍ୟ ବଣ୍ଟନ ହଉଥିଲା 400 ପିଲାଙ୍କ ବଦଳରେ ସେ 700 ପିଲାଙ୍କୁ ଦେଲେ, ଆମେ ଏହାକୁ ଯଦି ସାମ୍ନାକୁ ଆଣିଲୁ ସେ କମ ହେଇଗଲା। ତ ଏମାନଙ୍କ ପ୍ରତି ନଜର କେମିତି ଆସିପାରୁନି ତାଙ୍କର? ସବୁ ଆଜ୍ଞା କାଗଜ କଲମରେ ହଉଛି, ସେ ଆକ୍ଟରେ ମାଗ କି ଯାହା ବି କର ସେ ସବୁ ରହିଯାଉଛି ଦବିକି। ସେମାନେ କହୁଛନ୍ତି ଆମେ ସରକାର ଲୋକ, ଆମ ପାଇଁ କିଛି ଆରେଷ୍ଟ ନାହିଁ, ଆମ ଚେନ୍ ବହୁତ ଲମ୍ବିଛି ପୁରା ଏଠୁ ନେଇକି ପୁରୀ, ପୁରୀ ଠୁ ନେଇକି ଭୁବନେଶ୍ୱର ଯାଏ। ଆଜ୍ଞା, ନିଶ୍ଚିତ ଭାବେ ସାର୍, ଯଦି ଆମେ ଯାଉଛୁ କୌଣସି ଜିନିଷରେ କହୁଛୁ ଆମକୁ ଧମକେଇକି ପଠେଇ ଦଉଛନ୍ତି, ତୁମେମାନେ କିଏ କାହିଁକି ପଚାରିବ? ଆମେ ସରକାର ଲୋକ, ଆମ ଇଚ୍ଛା ଆମେ ଯାହା କରିବୁ। ଆଜ୍ଞା, ଏମିତି ହେଉଛି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟ। ଶ୍ରୀମତୀ ବାବୁ, ଆପଣଙ୍କଠୁ ସଂକ୍ଷେପରେ ପ୍ରତିକ୍ରିୟା ନେବି, ତାପରେ ସିଧାସଳଖ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ିବା। ଶ୍ରୀମତୀ ବାବୁ, କଥା ଆସୁଛି ନଗଡ଼ା ବିକାଶ ଚିତ୍ର ଆମେ ଦେଖିଛନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, ଏଇ ସମାନ ଘଟଣାରେ ମଧ୍ୟ ଆପଣ ଯେମିତି କହିଲେ ସମସ୍ତଙ୍କୁ ଇନଫର୍ମ କରିଛନ୍ତି, ସମସ୍ତେ ଯାଇକି ପହଞ୍ଚିବେ, ଏଇ ଯେଉଁ ସାହାଯ୍ୟ ସହଯୋଗ, ଏଇ ଯେଉଁ ଅପପୁଷ୍ଟିରୁ ଉଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ, ଇଏ ହେଉଛି ଦୀର୍ଘସ୍ଥାୟୀ ନା ଇଏ ହେଉଛି କ୍ଷୀଣସ୍ଥାୟୀ? ଯେଉଁ ସମାନ ଦୃଶ୍ୟ ଆମେ ନଗଡ଼ାର ଅନେକ ଚିତ୍ର ଦେଖିଛନ୍ତି, ଯେଉଁଠି ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଆଜି ବି ସେମାନେ ଅପହଞ୍ଚ ଇଲାକାର ନଗଡ଼ା ଶିଶୁପୁତ୍ରମାନେ, ଆଜି ଶିଶୁମାନେ ଆଜି ଯେଉଁଭଳି ଭାବରେ ଦିନ କାଟୁଛନ୍ତି ତା ମଧ୍ୟ ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଏଇ ଯେଉଁ ଉଦ୍ଧାର କାର୍ଯ୍ୟଟା ଦୀର୍ଘସ୍ଥାୟୀ ହେବ ନା କ୍ଷଣସ୍ଥାୟୀ ହେବ, ନା ଗୋଟିଏ ଦିନ ଖବର ପ୍ରସାରଣ ପରେ ସରକାରୀ ବାବୁମାନେ ପହଞ୍ଚିବେ, କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବେ, ପୁଣି ଯଥା ପୂର୍ବଂ ତଥା ପରଂ? ଦେଖନ୍ତୁ, ଏଥିରେ ମୋର ବ୍ୟକ୍ତିଗତ ମତ ରହିବ, ଏଥିରେ ସମସ୍ତଙ୍କର ରୋଲ ଅଛି। ସରକାରୀ ବାବୁମାନଙ୍କୁ ଆମେ ଆଜି ଖବର ଦେଲେ, ତାଙ୍କ ପାଖରେ ଖବର ପହଞ୍ଚିଲା, ସେମାନେ ଇମିଡିଏଟଲି ଆକ୍ସନ ନେଉଛନ୍ତି ଏବଂ କାଲି ସକାଳୁ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ବାବଦରେ। କିନ୍ତୁ ଏମିତି ଘଟଣା ଗୋଟିଏ କେବଳ ନଥିବ, ଏମିତି ବହୁତ ଘଟଣା ଥିବ, ବୋଧ ହୁଏ ସେଟା ଆମର ଦୃଷ୍ଟିର ଆଡୁଆଳୁ ରହିଯାଇଥିବ ବା ଇଭିନ୍ ମେଡିଆର ଦୃଷ୍ଟିର ଆଡୁଆଳରେ ମଧ୍ୟ ରହିଯାଇଥିବ, ସେଗୁଡ଼ିକ ଇମିଡିଏଟଲି ପଦାକୁ ଆସିବା ଦରକାର। ମୁଁ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ଏଇଟା ଅନୁରୋଧ କରିବା ପାଇଁ ଚାହିଁବି ଯେ ଯଦି ଏମିତି କୌଣସି ବି ଶିଶୁ ଅପପୃଷ୍ଟିର ଶିକାର ହେଉଛନ୍ତି ବା ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନେ ଇମିଡିଏଟଲି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ବା ସରପଞ୍ଚଙ୍କୁ ଜଣାନ୍ତୁ। ଯଦି କେହି ନ ଶୁଣୁଛନ୍ତି, ସେମାନେ ସିମ୍ପଲ 1098 ଚାଇଲ୍ଡ ଲାଇନକୁ କଲ୍ କରନ୍ତୁ। ଚାଇଲ୍ଡ ଲାଇନ ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟ କରୁଛି, ପହଞ୍ଚିକିରି ସେମାନେ
ସେ ପିଲାମାନଙ୍କର ଦାୟିତ୍ୱ ନେବେ, କାରଣ ଚାଇଲ୍ଡ ଲାଇନ୍ର ମଧ୍ୟ ଦାୟିତ୍ୱ ଅଛି ଯେ ପିଲାମାନଙ୍କ ପାଖରେ ଯାଇକି ଇମିଡିଏଟଲି ପହଞ୍ଚିବ। କିନ୍ତୁ ଚାଇଲ୍ଡ ଲାଇନ୍ର ଗୋଟେ କଲ୍ କରିବା ଦରକାର ଅଛି, ସେମାନେ ଯାଇକି ପହଞ୍ଚିବେ ଏବଂ ସେମାନେ ଏହାର ଦୃଷ୍ଟି ଆକର୍ଷଣ କରିବେ ଜିଲ୍ଲା ପ୍ରଶାସନର, ବ୍ଲକ ପ୍ରଶାସନର, ଯାହାଫଳରେ କି କୌଣସି ଗୋଟିଏ ବି ଶିଶୁ ଯେମିତି ଆମର ସୁରକ୍ଷା ବଳୟର ବାହାରକୁ ଚାଲି ନଯାଏ ସେଥିପାଇଁ ମଧ୍ୟ ସେଥିପାଇଁ ଦୃଷ୍ଟି ଦିଆଯିବ। ନିଶ୍ଚିତ ଭାବେ, କାହିଁକି ନା ଶିଶୁମାନଙ୍କ ପାଇଁ ସମାନ ଅଧିକାର ଏବଂ ଶିଶୁମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା, ବିଭିନ୍ନ ଆଇନର ଯେତେବେଳେ ପ୍ରାଧିକରଣ ରହିଛି ସେତେବେଳେ ରାଜ୍ୟରେ ଶିଶୁମାନଙ୍କର ଏଭଳି ଅବସ୍ଥା ଦେଖିଲେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଯୋଜନା ଅଛି, ତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସିଧାସଳଖ ଯିବା ଶ୍ରୀକାନ୍ତ ପାକଳ ପାଖକୁ। ଶ୍ରୀକ୍ତ ପାକଳ, କଥା ଆସୁଛି, ଆମେ ସମସ୍ତେ ଜାଣିଛନ୍ତି ଅଭିଯୋଗ ହୁଏ, ଅଭିଯୋଗ ପରେ ଗୋଟିଏ ଫିଲ୍ଡ ଭିଜିଟ୍ ହେବ, ସରକାରୀ ବାବୁ ପହଞ୍ଚିବେ, ଯେମିତି ସମାନ ଘଟଣା ହୋଇଥିଲା ରାଜ୍ୟରେ। ଏ ଗୋଟିଏ ଚିତ୍ର ନା ଅନେକ ଚିତ୍ର, ଏ ଅନେକ ଚିତ୍ରକୁ ଆମେ ସାମ୍ନାକୁ ଆଣିଛନ୍ତି ଏବଂ ଏ ସବୁ ଭିତରେ ଯେତେବେଳେ ଦୁର୍ନୀତିର ଗନ୍ଧ ଆସେ, ଯେଉଁଠି ସରକାରୀ ଆନ୍ତରିକତାର ଅଭାବ ଦେଖାଯାଏ, ସେଭଳି ସ୍ଥିତିରେ ଏମିତି ଅନେକ ଘଟଣା ଆଜି ଦେଖିବାକୁ ମିଳୁଛି। ଏହାର ସ୍ଥାୟୀ ସମାଧାନ କ'ଣ ଏବଂ ଆନ୍ତରିକତାର ଅଭାବ କାହାର ରହୁଛି? ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକ୍ରମ କରୁଥିବା ଲୋକମାନଙ୍କର ରହୁଛି, ନା ସରକାରୀ ଯୋଜନାରେ ଆଉ ଟିକେ ଅବହେଳା ରହୁଛି ଯେ ଆଉ ଟିକେ କିଛି ହେଇପାରନ୍ତା, ଯେଉଁଥିପାଇଁ କି ଏଭଳି ଦିନ ଦେଖିବାକୁ ପଡ଼ନ୍ତାନି? ତାପରେ ଏଭଳି ଘଟଣା କାହିଁକି ଘଟୁଛି, ବାରମ୍ବାର ଘଟୁଛି, ମୁଁ ଆପଣଙ୍କୁ ବୁଝେଇଦେବି। ଯେ କଥା ହେଉଛି, ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଲୋକ ଭୋଟ ଦିଅନ୍ତି ସରକାରକୁ, ସରକାର ପ୍ରତ୍ୟେକ ନିର୍ବାଚିତ ହେଲା ପରେ ପ୍ରତ୍ୟେକ ଲୋକଙ୍କ ପାଇଁ ସେମାନେ ଏଭଳି ଭାବରେ ଯୋଜନା କରିବେ, ପ୍ରତିଟି ଲୋକଙ୍କ ପାଖରେ ଯୋଜନା ଗୁଡ଼ିକ ପହଞ୍ଚିପାରିବ। ତେଣୁ ଆପଣ ଯଦି ଦେଖିବେ ଓଡ଼ିଶା କଣ୍ଟେକ୍ସଟରେ, ଓଡ଼ିଶାରେ ଦୀର୍ଘ 20 ବର୍ଷ ଧରି ସବୁ ଯେତେ ଗୁଡ଼ିକ ଯୋଜନା ହେଇଛି ସବୁ ଠିକ୍ ନିର୍ବାଚନ ପୂର୍ବରୁ ହେଇଛି। ଆପଣ ଦେଖିବେ ଯଦି କାଳିଆ ଯୋଜନା, ଉନ୍ନତି ଯୋଜନା, ମିଠା ଯୋଜନା, ଏବେ ହେଉଛି ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ UWEI ଯୋଜନା, ସବୁ ଠିକ୍ ନିର୍ବାଚନ ପୂର୍ବରୁ ହେଇଛି। କାହିଁକି ନା କେବଳ ଭୋଟ ପାଇବା ପାଇଁ ବାସ୍ତବ ଯୋଜନା ହୁଏ। ଯୋଜନା ଯଦି ବାସ୍ତବରେ ଗରିବ ଲୋକଙ୍କ ପାଇଁ ପ୍ରକୃତରେ ଲୋକଙ୍କ ପାଇଁ କରାଯାଆନ୍ତା, ଜନମଙ୍ଗଳ ପାଇଁ କରାଯାଆନ୍ତା, ତାହେଲେ ଲୋକ ଠିକ୍ ଭାବରେ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚନ୍ତା। ଯେହେତୁ ନିର୍ବାଚନକୁ ଆଖି ଆଗରେ ରଖିକି ଜିତିବା ପାଇଁ କେଉଁ ଯୋଜନା ଗୁଡ଼ିକ କରାଯାଏ, ସେଥିପାଇଁ ଯୋଜନା ଗୁଡ଼ିକ ବାସ୍ତବରେ ହଡ଼ପ ହୁଏ। ତାଙ୍କର ଯେଉଁ କର୍ମଚାରୀ, ତଳିଆ କର୍ମଚାରୀ କି ଯୋଜନାକୁ କି ଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି ନାହିଁ। ଆଉ ଗୋଟେ କଥା ଆପଣ ଜାଣନ୍ତୁ, ଯେ ଯୋଜନା ରହିଗଲା, ଆପଣ ଦେଖିବେ ପ୍ରତି ବ୍ଲକ ପଞ୍ଚାୟତରେ ନବୀନବାବୁ ସେଠି କହିବେ, ଆପଣ ଲେଖିଛନ୍ତି ସେଠି ଦେଖିବେ ଲେଖାଯାଇଛି, ଓଡ଼ିଶାର ପ୍ରତ୍ୟେକ ଲୋକ ହେଉଛି ଇଏ ଗଣତନ୍ତ୍ରର ଆତ୍ମା। ଏବଂ ଆଉ ଗୋଟେ ଲେଖାହେଇଛି ଯେ, ଆଉ ବାରମ୍ବାର ଆପଣ ଦେଖିବେ ମିଡ଼ିଆରେ, ପେପର୍ରେ ବାହାରୁଛି, ଆଜ୍ଞା କୌଣସି ଗୋଟିଏ ଲୋକକୁ ମୁଁ ଭୋକରେ ରଖିବା ପାଇଁ ଦେବି ନାହିଁ। ବାସ୍ତବରେ ଇଏସବୁ ଗୁଡ଼ିକ କେବଳ ବିଜ୍ଞାପନର ପ୍ରଚାର, କେବଳ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ଉଜ୍ଜଳ କରିବା ପାଇଁ, କିନ୍ତୁ ବାସ୍ତବରେ ଇଏ ଗୁଡ଼ିକ କାର୍ଯ୍ୟକାରୀ, କୌଣସି ଯୋଜନା କାର୍ଯ୍ୟକାରୀ କରାଯାଏନି। ଯଦି ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଆନ୍ତା, ଲୋକଙ୍କ ପାଖରେ ପହଞ୍ଚନ୍ତା। କେମିତି ପହଞ୍ଚିବ? ଯୋଜନା କାର୍ଯ୍ୟକାରୀ କରାଗଲା, ଆପଣ ପ୍ରଥମେ ଦେଖିବେ ଜିଲ୍ଲାରୁ ବ୍ଲକକୁ ଯିବେ, ତ ବ୍ଲକକୁ ଯିବ, ବ୍ଲକରୁ ପଞ୍ଚାୟତ ସ୍ତରକୁ ଯିବ, ସେତେବେଳେ କ'ଣ କରାଯାଆନ୍ତା? ଯୋଜନା ଗୁଡ଼ିକ ମନିଟରିଂ କରାଯାଆନ୍ତା, ପ୍ରତି ମନ୍ଥଲି, କ୍ୱାର୍ଟରଲି ମନିଟରିଂ କରାଯିବ। ମନିଟରିଂ କରାଗଲେ ସେଠି ଆପଣଙ୍କର ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ ସେଠି କରାଯାଆନ୍ତା, ଯାହାକି ଲୋକ କୌଣସି ଅସୁବିଧା ହେଲା ସେଠି ଅଭିଯୋଗ କରିପାରିବେ, ଅଭିଯୋଗର ତୁରନ୍ତ ସମାଧାନ କରାଯାଆନ୍ତା। ଏବଂ ଯିଏ ଏଥିରେ କାର୍ଯ୍ୟ ଖିଲାପ କରୁଛି, କୌଣସି ଜାଗାରେ ତାର ଯେଉଁ କାର୍ଯ୍ୟ ଅଛି, ଦାୟିତ୍ୱ ଅଛି, ଖିଲାପ କରେ, ତାକୁ ଇମିଡିଏଟଲି ତାପରେ ଆକ୍ସନ ଦିଆଯାଆନ୍ତା, ତେବେ ଯୋଜନା ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା। କିନ୍ତୁ ବାସ୍ତବରେ ଆପଣ ଦେଖିବେ ଓଡ଼ିଶାରେ କୌଣସି ଜାଗାରେ ନା ମନିଟରିଂ ବ୍ୟବସ୍ଥା ଅଛି, ନା କୌଣସି ଜାଗାରେ ଗ୍ରିଭେନ୍ସ ରିଡ୍ରେସାଲ ମେକାନିଜିମ୍ ଅଛି, ଇଏ ନ ରହିଲା ଫଳରେ, ତେଣୁ ଯୋଜନା ବାଟରେ ଇଏ ଯେଉଁ ଅଙ୍ଗନବାଡ଼ି ଦିଦି ହଉ ବା ପଞ୍ଚାୟତ ସ୍ତରରେ ହଉ, ସରପଞ୍ଚ ହଉ, ଏମାନେ ହଡ଼ପ କରନ୍ତି ଏବଂ ତାଙ୍କର କର୍ମୀ ପ୍ରଥମେ ପାଇବ, ତାପରେ ବାକି ଯିଏ ବଳିଲା ସେମାନେ ପାଇବେ, ଗରିବ ଲୋକ ତା ବାଟରେ ସେ ପାଇଲା ନ ପାଇଲା ନାହିଁ। ଆପଣ ଯଦି ବିଡ଼ିଓ ପାଖରେ କ'ଣ ଅଭିଯୋଗ କରିବେ, ବିଡ଼ିଓ କହିବେ ହଁ ଦେଖିବୁ, ଦୁଇଥର ତିନିଥର ଦୌଡ଼ିବା, ସେ ଆପ୍ଲିକେସନ ଥୁଆ ହେଇଥିବ, କୌଣସି କାହା ଅଭିଯୋଗ ବି କରିବ ନାହିଁ। ଏହିଭଳି ଭାବରେ ଆନ୍ତରିକତାର ଅଭାବ ପାଇଁ ଆଜି ଅନେକ ଘଟଣା ଆଜି ସାମ୍ନାକୁ ଆସୁଛି, ଯେଉଁ ଘଟଣାକୁ ଦେଖିବା ପରେ ଆମ ସମାଜକୁ ବ୍ୟଥିତ ହେବାକୁ ପଡ଼ୁଛି, ଆମ ସମସ୍ତଙ୍କ ମନରେ ଦୁଃଖ ଦେଖାଦେଉଛି ଯେ ପ୍ରକୃତରେ ନଗଡ଼ା ଭଳି ସ୍ଥିତି କାକଟପୁରର CDPO ଅଫିସରୁ 100 ମିଟର ଦୂର ଭିତରେ କ'ଣ ଅଛି। ଦର୍ଶକ ବନ୍ଧୁ, କେବଳ ଏ କାକଟପୁର CDPO ଅଫିସର 100 ମିଟର ଦୂରର ଘଟଣା ନୁହଁ, ରାଜ୍ୟର ଅନେକ ଜିଲ୍ଲାରେ, ଅନେକ ପଞ୍ଚାୟତରେ, ଅନେକ ୱାର୍ଡ଼ରେ ଏମିତି ଅନେକ ଚିତ୍ର ଅଛି, ଯେଉଁ ଚିତ୍ର ଆଜି ସାମ୍ନାକୁ ଆସିପାରୁନି। ସବୁ ଭିତରେ ସରକାରଙ୍କ ଯୋଜନା ବାସ୍ତବରେ କେମିତି କ୍ରିୟାନ୍ୱୟନ ହେଉଛି, ସେଗୁଡ଼ିକ କିଭଳି ଭାବରେ ସଠିକ୍ ରୂପରେ କାର୍ଯ୍ୟକାରୀ ହେଉଛି, ତା ଉପରେ ସବୁଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆମ ସହିତ ଆଲୋଚନା ଆଜି ସାମିଲ ହୋଇଥିଲେ ନର୍ଗିସ ବାହାର ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ, ଏବଂ ବେଣୁଧର ସେନାପତି ଡାଇରେକ୍ଟର ଚାଇଲ୍ଡ ଲାଇନ୍ ମଧ୍ୟ ଯୋଡ଼ି ହୋଇଥିଲେ, ଏବଂ ଶ୍ରୀକାନ୍ତ ପାକଳ ସୂଚନା ଅଧିକାର କର୍ମୀ ଯୋଡ଼ି ହୋଇଥିଲେ। ତମାମ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ, ଅଧିକ ଖବର ପାଇଁ ଯୋଡ଼ି ରୁହନ୍ତୁ ଅର୍ଗସ ନ୍ୟୁଜ୍। ନମସ୍କାର।